ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏକ୍ସେଲ୍ ମହାନ୍ତିର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଜଣାଇ ଦେବାକୁ ଚାହୁଁଛି, ମୁଁ ଏକ୍ସେଲ୍ର 2019ର ଭର୍ସନ୍ଟା ୟୁଜ୍ କରୁଛି। ଏମିତିକି 2007, 2010, 2019 ଭର୍ସନ୍ ପରି ସବୁ ଅପସନ୍ ସମାନ, କିନ୍ତୁ ମଝି ମଝିରେ ୟାର ନୂଆ ନୂଆ ଫିଚର୍ସ ଆଡ଼୍ ହୁଏ ଏକ୍ସେଲ୍ରେ। ତେବେ ଚାଲନ୍ତୁ, ଡେରି ନକରି ଏକ୍ସେଲ୍ର ଫାଇଲ୍ ଟ୍ୟାବ୍ ବିଷୟରେ ଜାଣିବା। ଏକ୍ସେଲ୍ର ଫାଇଲ୍ ଟ୍ୟାବ୍ଟା ଏକ୍ସେଲ୍ର ଅନ୍ୟ ଟ୍ୟାବ୍ ମାନଙ୍କଠୁ ଟିକେ ଅଲଗା। ଅନ୍ୟ ଟ୍ୟାବ୍ ମାନଙ୍କରେ ନିଜ ନିଜର ରିବନ୍ ଥିବାବେଳେ ଏହାର ରିବନ୍ ନଥାଏ। ଏଥିରେ କ୍ଲିକ୍ କଲେ ଏକ୍ସେଲ୍ର ବ୍ୟାକ୍ ଷ୍ଟେଜ୍ ଭ୍ୟୁକୁ ଦେଖାଏ। ଏଥିରେ new, open, save, save as ଆଉ ପ୍ରିଣ୍ଟ ଅପସନ୍କୁ ବହୁତ ମାତ୍ରାରେ ବ୍ୟବହାର କରାଯାଇଥାଏ। ହୋମ୍ ସେକ୍ସନରେ ଆମେ ଏକ୍ସେଲ୍ର ବ୍ଲାଙ୍କ ୱାର୍କବୁକ୍ ଆଉ ତା ସହିତ କେତେଟା ପ୍ରି ବିଲ୍ଡ ଟେମ୍ପଲେଟ୍ ସବୁ ଦେଖିବାକୁ ମିଳିଥାଏ। ଏଠି ରିସେଣ୍ଟରେ ଆମେ ରିସେଣ୍ଟଲି ଯାହା ସବୁ ଏକ୍ସେଲ୍ର କାମ କରୁଛୁ, ସେଇ ଏକ୍ସେଲ୍ ଗୁଡ଼ାକ ଏଠି ଶୋ କରିଥାଏ। ଏଠି ପ୍ରିଣ୍ଟ ଅପସନ୍ରେ ଆମର ମନ୍ଥଲି ଆଉ ରେଗୁଲାରଲି ବେସିସ୍ରେ ଯେଉଁ ଫାଇଲ୍ ଦରକାର ପଡ଼ିଥାଏ, ସେଇଟାକୁ ଆମେ ପ୍ରିଣ୍ଟ କରି ରଖିଥାଉ। ଗୋଟେ ଏକ୍ସେଲ୍ ଫାଇଲ୍କୁ କେମିତି ପିନ୍ କରାହେବ, ଚାଲନ୍ତୁ ଦେଖିବା। ଯେକୌଣସି ଫାଇଲ୍ ଉପରେ କର୍ଜରକୁ ରଖିଲେ ଗୋଟେ ପିନ୍ର ଅପସନ୍ ଦେଖାଯାଏ। ସେଇଠି କ୍ଲିକ୍ କଲେ ଆପଣଙ୍କର ଫାଇଲ୍ ଅଟୋମେଟିକ୍ ପିନ୍ ହେଇଯାଏ। ନ୍ୟୁ ଅପସନ୍ରେ କ୍ଲିକ୍ କଲେ ଆପଣ ଠିକ୍ ସେହିପରି ଭାବରେ blank workbook, weekly attendance report, home option ଭଳି ସବୁଯାକ ପ୍ରି ବିଲ୍ଡ ଟେମ୍ପଲେଟ୍ ଦେଖିବେ। କିନ୍ତୁ ଏଥିରେ ଅଲଗା ହେଉଛି, ଆପଣ ଅଧିକ ଟେମ୍ପଲେଟ୍ ଦେଖିବାକୁ ପାଇବେ ଆଉ କାଟାଗୋରୀ ହିସାବରେ business, personal, planner, tracker, list, budget, chart, calendar। Business ଅପସନ୍ରେ click କଲେ ଆପଣ ବିଜନେସ୍ ରିଲେଟେଡ଼୍ ଯେତେ ଯାକ ଟେମ୍ପଲେଟ୍ ସବୁ ଦେଖିବାକୁ ପାଇବେ। ଏକ୍ସେଲ୍ ବହୁତ ସୁନ୍ଦର ବିଜନେସ୍ ରିଲେଟେଡ଼୍ ଟେମ୍ପଲେଟ୍ ସଜେଇକି ଏଠି ରଖିଛି। ଠିକ୍ ସେହିପରି ଭାବରେ ସବୁ ସେକ୍ସନରେ ଏକ୍ସେଲ୍ ବହୁତ ସୁନ୍ଦର ସୁନ୍ଦର ସିଲେକ୍ଟେଡ଼୍ ଟେମ୍ପଲେଟ୍ସ ସବୁ ରଖିଛି। ଆପଣ ନିଜେ ସର୍ଚ୍ଚ କରି ଦେଖିବେ। ତେବେ ଚାଲନ୍ତୁ, ପର୍ସନାଲି କ୍ଲିକ୍ କରିକି ଏକ personal monthly budget pre build ଟେମ୍ପଲେଟ୍ରେ click କରି ଦେଖିବା ତା ଭିତରେ କ'ଣ କ'ଣ ସବୁ ଅପସନ୍ ଅଛି। ଏଠି ଦେଖିବେ, ଏକ୍ସେଲ୍ରେ ଆପଣଙ୍କୁ କିଛି ଏକ୍ସଟ୍ରା କାମ କରିବାକୁ ପଡ଼ିବନି। ତା'ର ନିଜ ଫର୍ମାଟ୍ରେ ସେ ସଜେଇକି ରଖିଦେଇଛି। ଆପଣ ଜଷ୍ଟ ଡାଟା ଏଣ୍ଟ୍ରି କରିଦେବେ ଆଉ ସିଏ ତା'ର ଆଉଟପୁଟ୍ ଏଠି କାଢ଼ିକି ଥୋଇଦେବ। ଯଦି ଆପଣଙ୍କୁ ଏହି ଟେମ୍ପଲେଟ୍ଟା ପସନ୍ଦ ହେଉଛି, ଏଇଥିରେ ଆପଣ କାମ କରିକି ୟାକୁ ଅଲଗା ନିଜ ନାଁରେ ସେଭ୍ କରିପାରିବେ। ପୁଣି ଫାଇଲ୍କୁ ଯାଇକି ଓପେନ୍ରେ କ୍ଲିକ୍ କଲେ ଆପଣ ଦେଖିବେ, ଓପେନ୍ ଅପସନ୍ରେ ରିସେଣ୍ଟ, ପର୍ସନାଲ୍, ଅଦର ଲୋକେସନ୍ରେ ତିନିଟା ଅପସନ୍ ରହୁଛି। ରିସେଣ୍ଟରେ ଆପଣ ଠିକ୍ ସେହିପରି ଭାବରେ ରିସେଣ୍ଟଲି ଯେଉଁ ଯେଉଁ କାମ କରିଥିବେ ୱାର୍କବୁକ୍ରେ, ସେସବୁ ଅପସନ୍ ସବୁ ଏଠି ଦେଖେଇବ, କେଉଁ କେଉଁ ଫାଇଲ୍ରେ ସବୁ କାମ କରୁଛନ୍ତି। ଠିକ୍ ସେହିପରି ଭାବରେ ଫୋଲ୍ଡର ଅପସନ୍ରେ ବି କ୍ଲିକ୍ କଲେ ଫୋଲ୍ଡର, କେଉଁ କେଉଁ ଫୋଲ୍ଡରରେ ଆପଣ ରିସେଣ୍ଟଲି କାମ କରୁଛନ୍ତି, ସେଗୁଡ଼ାକ ସବୁ ଟାଇମ୍ ସହିତ ଡାହାଣ ପଟେ ଦେଖେଇବ। ଏବଂ ତଳେ ପର୍ସନାଲରେ ୱାନ୍ ଡ୍ରାଇଭ୍ ଅପସନ୍ ଗୋଟେ ଅଛି। ଏଇଥିରେ ଫାଇଲ୍ ସବୁ କ୍ଲାଉଡ଼ ଷ୍ଟୋରେଜରେ ରହୁଛି। ତା ତଳକୁ ଅଦର ଲୋକେସନ୍, ସେଇଟା ହେଉଛି ଆପଣଙ୍କର ପିସି। ଆପଣ this ପିସିରେ ବି କ୍ଲିକ୍ କରିକି ସବୁ ଡ୍ରାଇଭ୍ରେ ଯାଇକି ଫାଇଲ୍କୁ ସର୍ଚ୍ଚ କରିପାରିବେ, ଆପଣ ଯେଉଁଠି କାମ କରୁଛନ୍ତି। ଏବଂ ଠିକ୍ ସେହିପରି ଭାବରେ ବ୍ରାଉଜ୍ ଅପସନ୍ ବି କ୍ଲିକ୍ କଲେ ଆପଣ ନିଜ ନିଜ ଫାଇଲ୍ ସବୁ ଡ୍ରାଇଭ୍ରୁ ପାଇପାରିବେ। ଏଠି ଆଡ଼ିନ୍ସରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଅଫିସ୍ ଆଡ଼ିନ୍ସର ଅପସନ୍ ଦେଖିବାକୁ ପାଇବେ। ସେଇଠି ଆପଣ ସବୁଯାକ ପପୁଲାରିଟି ହିସାବରେ ସବୁଯାକ ଆଡ଼ିନ୍ସ ଦେଖିବାକୁ ପାଇବେ। ଚାଲନ୍ତୁ, ଗୋଟେ ଆଡ଼ିନ୍ସରେ କ୍ଲିକ୍ କରିକି ଦେଖିବା, ୱିକିପିଡ଼ିଆରେ କ୍ଲିକ୍ କରିକି। ଏଠି ଆପଣ ଏକ୍ସେଲ୍ରେ କାମ କରିବା ସହିତ ଡାଇରେକ୍ଟ ୱିକିପିଡ଼ିଆକୁ ବି ଆକ୍ସେସ୍ କରିପାରିବେ। ଧରନ୍ତୁ, ଆପଣ ଯେକୌଣସି ସବଜେକ୍ଟ ରିଲେଟେଡ଼୍ ଜିନିଷ ଜାଣିବାକୁ ଚାହୁଁଛନ୍ତି, ସେଠି ଡାଇରେକ୍ଟ ଏଠି ୱିକିପିଡ଼ିଆରେ ସର୍ଚ୍ଚ କରିପାରିବେ। ଆମେ ଏଠି ଜଗନ୍ନାଥ ଟେମ୍ପୁଲ ବିଷୟରେ କିଛିଟା ଜାଣିବାକୁ ଚାହୁଁଛୁ। ତାହେଲେ ଦେଖିବା ଜଗନ୍ନାଥ ଟେମ୍ପୁଲ, ଦେଖିବା ୱିକିପିଡ଼ିଆରେ କ'ଣ ଦେଖାଉଛି। ଏଠି ଜଗନ୍ନାଥ ଟେମ୍ପୁଲ ବିଷୟରେ ସବୁ ନୋଟ୍ ସେଠି ଦେଖେଇବ। ତା ସହିତ ଇମେଜେସ୍ ଅପସନ୍ରେ ବି କ୍ଲିକ୍ କଲେ ଜଗନ୍ନାଥ ଟେମ୍ପୁଲର ବହୁତ ସାରା ଇମେଜେସ୍ ବି ଦେଖେଇବ। ଏଠି ସେକ୍ସନରେ କ୍ଲିକ୍ କଲେ ସବୁଯାକ କାଟାଗୋରୀ ଶୋ କରିବ, ଓଭରଭ୍ୟୁ, ହିଷ୍ଟ୍ରି। ଏଇ ଆଡ଼ିନ୍ସକୁ ଯଦି ରିମୁଭ୍ କରିବାକୁ ଚାହୁଁଛନ୍ତି, ତାକୁ ପୁଣି ଥରେ କ୍ଲିକ୍ କରିକି ଅଫିସ୍ ଆଡ଼ିନ୍ସରେ ଯାଇକି ମାଇ ଆଡ଼ିନ୍ସକୁ ଗଲେ ସେଇଠି ଟ୍ରିପୁଲ୍ ଡଟ୍ ଯେଉଁଠି ଅଛି, ସେଇଠି କ୍ଲିକ୍ କଲେ ଆପଣଙ୍କର ରିମୁଭ୍ ଅପସନ୍ ଦେଖେଇବ। ଆଉ ସେଇଠି ରିମୁଭ୍ କରିକି ରିମୁଭ୍ କଲେ କ୍ୟାନସଲ୍ ବି ହେଇଯିବ। ଠିକ୍ ଅଛି, ପୁଣି ଚାଲନ୍ତୁ, ଫାଇଲ୍ ଟ୍ୟାବ୍ରେ କ୍ଲିକ୍ କରିକି ଇନଫୋ ଅପସନ୍ରେ ଦେଖିବା କ'ଣ କ'ଣ ସବୁ ଅପସନ୍ ଅଛି। ଏଠି protect workbook, inspect workbook, manage workbook, browse view option ଭଳି ବହୁତ ସାରା ଅପସନ୍ ଅଛି। ଏଠି ଆପଣଙ୍କର ଏକ୍ସେଲ୍ ୱାର୍କବୁକ୍ରେ କୌଣସି ସେନ୍ସିଟିଭ୍ ଡାଟା ଉପରେ କାମ କରୁଛନ୍ତି ଆଉ ତାକୁ ପ୍ରୋଟେକ୍ଟ କରିବାକୁ ଚାହୁଁଛନ୍ତି, ଏଇ ଅପସନ୍ ବହୁତ ଲାଭକାରୀ। ଏଠି ଅଲୱେଜ୍ ରିଡ୍ ଓନ୍ଲି ଅପସନ୍ ଅଛି, ପାସୱାର୍ଡ଼ ଅପସନ୍ ଅଛି। ହେଲା, ସବୁଯାକ ଅପସନ୍ରେ ଆପଣ ନିଜେ କ୍ଲିକ୍ କରିକି ଦେଖିପାରିବେ। ୟାର ଉପରେ ମୁଁ ଅଲଗା ଡେଡିକେଟେଡ଼୍ ଗୋଟେ ଭିଡ଼ିଓଟେ ତିଆରି କରିବି। ଚାଲନ୍ତୁ, ନେକ୍ସଟ ଯିବା ସେଭ୍ ଅପସନ୍କୁ। ସେଭ୍ ଅପସନ୍ରେ ବି ଠିକ୍ ସେହିପରି ରିସେଣ୍ଟ, ପର୍ସନାଲ୍ ଆଉ ଅଦର ଲୋକେସନ୍, ଓପେନ୍ ଭଳି ଅପସନ୍ ସବୁ ଏଥିରେ ଅଛି। ଏଥିରେ ଏକ୍ସଟ୍ରା ଗୋଟେ ଅଛି ଅପସନ୍ ସେୟାର। ସେୟାର ଅପସନ୍ରେ ଆପଣ ଅନଲାଇନ୍ ଫାଇଲ୍କୁ ଆପଣଙ୍କର ଅଲଗା କାହା ସହିତ ସେୟାର ବି କରିପାରିବେ, ତା'ର ଇମେଲ୍ ଆଇଡି ସହିତ। ଏଠି ପ୍ରିଣ୍ଟ ଅପସନ୍ରେ ଆପଣ ଯାହା ବି ସବୁ ଡକ୍ୟୁମେଣ୍ଟ ହେଉ, ଲେଟର୍ ହେଉ, ୱାର୍ଡ଼ ପ୍ୟାଡ଼୍ ହେଉ, ବିଲ୍ ହେଉ, ଏଥିରେ ପ୍ରିଣ୍ଟ ଅପସନ୍ରେ ପ୍ରିଣ୍ଟ କରିକି ଆପଣ ପ୍ରିଣ୍ଟ ଆଉଟ୍ ବି କାଢ଼ିପାରିବେ। ଚାଲନ୍ତୁ, ଡାଇରେକ୍ଟ ପ୍ରାକ୍ଟିକାଲ୍ କରି ଦେଖିନେବା ଓପେନ୍, ସେଭ୍ ଆଉ ସେଭ୍ ଆଜ୍ କେମିତି କାମ କରେ ଏକ୍ସେଲରେ। ଓପେନ୍ ଅପସନ୍ଟା ଆପଣଙ୍କର କମ୍ପ୍ୟୁଟରରେ ଯେକୌଣସି ଡ୍ରାଇଭ୍ରେ କିମ୍ବା କ୍ଲାଉଡ଼୍ରେ ଥିବା ଫାଇଲ୍କୁ ଓପେନ୍ କରେ। ୟାର କିବୋର୍ଡ଼ ସର୍ଟକଟ୍ ହେଉଛି କଣ୍ଟ୍ରୋଲ୍ ଓ। ଚାଲନ୍ତୁ, ପ୍ରଥମେ ନ୍ୟୁକୁ କ୍ଲିକ୍ କରିକି ବ୍ଲାଙ୍କ ୱାର୍କ ବୁକ୍ରେ କ୍ଲିକ୍ କରିକି ଗୋଟେ ନୂଆ ଫାଇଲ୍ଟେ ଓପେନ୍ କରିବା। ଏଠି ଦେଖିବେ ବୁକ୍ 1 ଦେଖାଉଛି। ତେବେ ଚାଲନ୍ତୁ, ଏ ଫାଇଲ୍କୁ ସେଭ୍ କରିକି ୟାର ଗୋଟେ ନାଁ ଦେବା। ଫାଇଲ୍କୁ ଯାଇକି ସେଭ୍ରେ କ୍ଲିକ୍ କଲେ, ଏଠି ମୁଁ this ପିସିରେ କ୍ଲିକ୍ କଲେ ଆହୁରି ଅପସନ୍ ସବୁ ଏଠି ଦେଖେଇବ। ଏଇଠି ମୁଁ ଡାଉନଲୋଡ଼୍ସରେ କ୍ଲିକ୍ କରୁଛି। ଡାଉନଲୋଡ଼୍ସରେ କ୍ଲିକ୍ କଲେ ଆଉ ଗୋଟେ ଡାଇଲଗ୍ ବକ୍ସ ଦେଖେଇବ। ଫାଇଲ୍ ନେମ୍ ଜାଗାରେ ଡିଫଲ୍ଟ ବୁକ୍ 1 ନାଁ ଶୋ କରୁଛି। ସେଇଠି ଆପଣଙ୍କର ନୂଆ ଫାଇଲ୍ ନାଁ ଦେବେ। ମୁଁ ଏଠି ନ୍ୟୁ ଫାଇଲ୍ ନାଁ ଦେଉଛି ଆଉ ସେଭ୍ରେ କ୍ଲିକ୍ କରିଦେଉଛି। ଠିକ୍ ଅଛି। ଏବେ ଆପଣ ଦେଖିପାରିବେ, ଉପରେ ଟାଇଟଲ୍ ବାର୍ରେ ନ୍ୟୁ ଫାଇଲ୍ ନାଁରେ ଫାଇଲ୍ ସେଭ୍ ହେଇଯାଇଛି। ଚାଲନ୍ତୁ, ସ୍କ୍ରିନ୍କୁ ଡବଲ୍ ସ୍ପ୍ଲିଟ୍ କରିକି ଦେଖିବା ଆମର ସେଇ ଫାଇଲ୍ଟା କେଉଁଠି ଅଛି। ଆଉ ଆରପଟ ୱିଣ୍ଡୋରେ ଆପଣ ଡ୍ରାଇଭ୍ ବାର୍ ଆଉ ଗୋଟେ ଡାଇଲଗ୍ ବକ୍ସ ଖୋଲିବେ ଆଉ ସେଇଠି ଡାଉନଲୋଡ଼୍ସରେ କ୍ଲିକ୍ କରି ଦେଖିବେ ଯେ ଫାଇଲ୍ ତିଆରି ହେଇଯାଇଛି ନ୍ୟୁ ଫାଇଲ୍ ନାଁରେ। ତେବେ ନେକ୍ସଟ ଚାଲନ୍ତୁ, ଆମର ପୁଣି ଏକ୍ସେଲକୁ ଯିବା, ଯେଉଁଟା ନ୍ୟୁ ଫାଇଲ୍ ନାଁରେ ସେଭ୍ ହେଇକି ରହିଛି। ସେଇଠି ଯାଇକି ଫାଇଲ୍ରେ କ୍ଲିକ୍ କରିକି ସେଭ୍ ଆଜ୍ ଅପସନ୍କୁ ଯିବା। ତାପରେ ପୁଣି this ପିସିର ସେଇ ଡାଉନଲୋଡ଼୍ ଅପସନ୍କୁ ଯାଇକି ଡାଉନଲୋଡ଼୍ରେ କ୍ଲିକ୍ କଲେ ପୁଣି ସେଇ ଡାଇଲଗ୍ ବକ୍ସ ଖୋଲିବ। ପୁଣି ଫାଇଲ୍ ନାଁରେ ନ୍ୟୁ ଫାଇଲ୍ ନାଁ ଲେଖା ହେଇଥିବ। ନ୍ୟୁ ଫାଇଲ୍ର ନାଁ ଚେଞ୍ଜ କରିକି ଦେବା ସେକେଣ୍ଡ ଫାଇଲ୍ ଏନ୍। ତାପରେ ସେଭ୍ରେ କ୍ଲିକ୍ କରିଦେବା। ଏଇଠି ଆପଣ ଦେଖିପାରୁଥିବେ, ଡାଉନଲୋଡ଼୍ସ ଭିତରେ ସେକେଣ୍ଡ ଫାଇଲ୍ ନାଁରେ ସେଭ୍ ହେଇଛି। ଚାଲନ୍ତୁ, ସେକେଣ୍ଡ ଫାଇଲ୍ରେ କିଛିଟା ଲେଖିବା। "This is my second file." ଏଇଟା ଲେଖି ସାରିଲା ପରେ ଚାଲନ୍ତୁ, ତାକୁ ସେଭ୍ କରିଦେବା। ତାପରେ ସେଭ୍ କରିସାରିଲା ପରେ ତାକୁ ଆମେ କ୍ଲୋଜ୍ କରିଦେବା। ଏଥର ଚାଲନ୍ତୁ, ଫାଇଲ୍କୁ ଯାଇକି ଏଠି ହୋମ୍ ଅପସନ୍ରେ ରିସେଣ୍ଟରେ ଦେଖିବେ, ଏଇଠି ରିସେଣ୍ଟ ଦୁଇଟି ଫାଇଲ୍ ଆମର ତିଆରି ହେଇଯାଇଛି। ଆଉ ସାଇଡ଼୍ରେ ଦେଖିବେ, ତାଙ୍କର ଟାଇମ୍ ବି ଲେଖା ହେଇସାରିଛି। ବର୍ତ୍ତମାନ ଆମେ ନ୍ୟୁ ଫାଇଲ୍ଟାକୁ ଓପେନ୍ କରିବା ଆଉ ଏଇଠି ଲେଖିଦେବା, "This is my new file." ଆଉ ତାପରେ ଆମେ ଆକୁ ସେଭ୍ କରିଦେବା। ଆଉ ତାପରେ ଆମେ ଏଇ ଟୋଟାଲ୍ ୱାର୍କ ବୁକ୍କୁ କ୍ଲୋଜ୍ କରିଦେବା। ଏଇଠି ଆପଣ ନ୍ୟୁ ଫାଇଲ୍ରେ ରାଇଟ୍ କ୍ଲିକ୍ କରିକି ଓପେନ୍ କରିକି ଚେକ୍ କରିପାରିବେ ଏବଂ ଠିକ୍ ସେହିପରି ଭାବରେ ସେକେଣ୍ଡ ଫାଇଲ୍ରେ ବି ରାଇଟ୍ କ୍ଲିକ୍ କରିକି ଓପେନ୍ କରିକି ଚେକ୍ କରିପାରିବେ କ'ଣ ଲେଖା ହେଇଛି। ଏଇଠି ଫାଇଲ୍ ଟ୍ୟାବ୍ର ଆକାଉଣ୍ଟରେ କ୍ଲିକ୍ କଲେ ଆମକୁ ୟୁଜର୍ ଇନଫର୍ମେସନ୍ ଆଉ ପ୍ରଡ଼କ୍ଟ ଇନଫର୍ମେସନ୍ ଦେଖିବାକୁ ମିଳିବ। ୟୁଜର୍ ଇନଫର୍ମେସନ୍ରେ ଆପଣଙ୍କର ୟୁଜର୍ ନେମ୍, ଜିମେଲ୍ ଆଇଡି ଏବଂ ତା ତଳେ ଲେଖା ହେଇଛି account privacy, office background, office theme। ଏଠି ଅଫିସ୍ ବ୍ୟାକଗ୍ରାଉଣ୍ଡରେ ଡ୍ରପ୍ ବକ୍ସରେ ବହୁତ ସାରା ଅପସନ୍ ଅଛି ଏବଂ ଅଫିସ୍ ଥିମ୍ରେ ମଧ୍ୟ ଡ୍ରପ୍ ବକ୍ସରେ ବହୁତ ସାରା ଅପସନ୍ ଦେଖିବାକୁ ପାଇବେ। ଏଠି ଅଫିସ୍ ଥିମ୍ରେ ମୁଁ ମାନୁଆଲି ୟୁଜ୍ ସିଷ୍ଟମ୍ ସେଟିଂ ରଖିଛି। ଏଠି କଲରଫୁଲ୍ କଲେ ଦେଖନ୍ତୁ, ଆର ବ୍ୟାକଗ୍ରାଉଣ୍ଡ କେମିତି ଆସୁଛି। ଯଦି ଆପଣ ଏକ୍ସେଲରେ ବହୁତ ସମୟ ଧରି କାମ କରୁଛନ୍ତି, ଆର ଅଫିସ୍ ଥିମ୍କୁ ବ୍ଲାକ୍ରେ ବି ୟୁଜ୍ କରିପାରିବେ। ଆପଣଙ୍କ ଆଖି ଅଧିକ ଟାୟାର୍ଡ଼ ହେବନି। ଏପଟେ ଡାହାଣ ପଟକୁ ଗଲେ ପ୍ରଡ଼କ୍ଟ ଇନଫର୍ମେସନ୍ ଦେଖେଇବ। ଏଇଠି ଲେଖିଛି ପ୍ରଡ଼କ୍ଟ ଆକ୍ଟିଭେଟେଡ଼। ଏଇଠି ମୁଁ Microsoft Office Home and Student 2019 product purchase କରିଛି। ଆଉ ଏଇ ପ୍ରଡ଼କ୍ଟରେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଆଉ ୱାନ୍ ନୋଟ୍ ଆଭେଲେବୁଲ୍ ଅଛି। ଏଠି ସୁଇଚ୍ ଲାଇସେନ୍ସରେ କ୍ଲିକ୍ କଲେ ଆପଣ ପ୍ରଡ଼କ୍ଟ ଲାଇସେନ୍ସ ପରଚେସ୍ କଲାବେଳେ କେଉଁ ଜିମେଲ୍ ଆଇଡି ୟୁଜ୍ କରିଥିଲେ, ସେଇଟା ଶୋ କରିବ। ଯଦି ଏହାକୁ ଆପଣ ସୁଇଚ୍ କରିବାକୁ ଚାହୁଁଛନ୍ତି, ଅଲଗା ଆକାଉଣ୍ଟକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ୟୁଜ୍ ଡିଫରେଣ୍ଟ ଆକାଉଣ୍ଟରେ କ୍ଲିକ୍ କରିପାରିବେ। ତା ତଳେ ଅପଡ଼େଟ୍ ଅପସନ୍ ଅଛି। ଏଥିରେ update now, disable update, view updates, about updates ବିଷୟରେ ଅଛି। ଅଟୋମେଟିକାଲି ଡାଉନଲୋଡ଼େଡ଼ ଅପସନ୍ଟା ଡିଫଲ୍ଟରେ ଅଛି, ତ ଏଥିରେ କିଛି ଚେଞ୍ଜେସ୍ କରିବା ଦରକାର ନାହିଁ। ଯାହା ଅଛି ସେମିତି ରଖନ୍ତୁ। ଆଉ ଏଠି ଏବାଉଟ୍ ଏକ୍ସେଲରେ କ୍ଲିକ୍ କଲେ ମାଇକ୍ରୋସଫ୍ଟ ଏକ୍ସେଲ୍, ମାଇକ୍ରୋସଫ୍ଟ ଅଫିସର ପ୍ରଡ଼କ୍ଟ ଆଇଡି ଏଠି ଶୋ କରିବ। ତାପରେ ଚାଲନ୍ତୁ, ଅପସନ୍ସରେ କ୍ଲିକ୍ କରିବା। ଏଠି ଏକ୍ସେଲ୍ ଅପସନ୍ସରେ general, formula, data, proofing, save, language, accessibility, advanced, customize ribbon, quick access toolbar, add-ins, trust center ଭଳିଆ ବହୁତ ସାରା ଅପସନ୍ ଅଛି। ଏଥିରେ ଆମେ ଏକ୍ସେଲ୍ର ଫଙ୍କସନାଲିଟି ମାନୁଆଲି ଆମେ ଚେଞ୍ଜ କରିପାରିବା, କିନ୍ତୁ ଏଥିରେ କିଛି ହାତ ମାରିବା ଦରକାର ନାହିଁ। ଆପଣ ଏହା ବିଷୟରେ ଯଦି ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ପୁଣି କମେଣ୍ଟ କରିବେ। ମୁଁ ଆ ବିଷୟରେ ଆଉ ଗୋଟେ ଅଲଗା ଡେଡିକେଟେଡ଼ ଡିଟେଲ୍ ଭିଡ଼ିଓଟେ କରିବି। ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ। ରହୁଛି, ନମସ୍କାର।